ମୋ ମତରେ ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ, ହଁ ଚାରି ଜଣ ଉଚ୍ଚ ଶିକ୍ଷିତ ଓଡ଼ିଶାର ଗର୍ବ ଚାରି ଜଣ ଯାକ ଏମିତି କମେଣ୍ଟ ବରାବରି ଏମିତି ତଳସ୍ତରୀୟ କଥାବାର୍ତ୍ତା କଟାକଟି ଏହା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି। ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ୍ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁ ତାର ମାଲିକ, ଏତେ ତଳସ୍ତରର ଲୋକ ସେ ତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି ସେମିତି କାହିଁ ହେଉଛେ? ଇଣ୍ଟେଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ? ତମ ଚାରି ଜଣ ପ୍ରତି ଘୃଣାଭାବ କରିବେ? ନା ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାହା କଥାବାର୍ତ୍ତା ହେବା ଉଚିତ ନୁହଁ, ଏତେ ତଳକୁ ଯିବା ଦରକାର। ପ୍ରଚଳନରେ ହେଉଛି ଯେଉଁଟାକି ନବୀନ ପଟ୍ଟନାୟକ ଡ୍ୟାମେଜ୍ ହେଇଯାଉଛି, ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର ଏ ଚାରି ଜଣ ଗୋହି ଖୋଳା ଖୋଳି ହେଉଛନ୍ତି, ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ୍ ହେଉଛି। ତାଙ୍କର କ'ଣ ଅଛି? ସେ ହେଇଗଲେ ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ, କିନ୍ତୁ ଏଥର ଡ୍ୟାମେଜ୍ ହେଉଛି ନବୀନ ପଟ୍ଟନାୟକ ତାଙ୍କ ଦଳର ହେଉଛି।